ଜୟ ଜଗନ୍ନାଥ ସାଙ୍ଗମାନେ। ମୀନା ବଜାରର ଆଜି ହେଉଛି ଶେଷ ଦିନ। ତ ସଖୀମାନେ, ଆମେ ବାହାରି ପଡ଼ିଲୁ ମୀନା ବଜାରକୁ। ଆମେ ଭାବନ୍ତି କି ଯେତେବେଳେ ଯାତ୍ରା ସରି ସରି ଆସେ, ଜିନିଷର ଦାମ ସେତିକି କମି ଆସେ। କଣ ସତରେ ଏହା କମେ? ହେଲେ ମତେ ତ ଲାଗେ ସେଇଦିନ ହିଁ ଜିନିଷର ଦାମ ବେଶୀ ବଢିଯାଏ। ହଠାତ୍ ମେଳାରେ ବୁଲୁ ବୁଲୁକା ଆମର ଦେଖା ହେଇଗଲେ ଏତେ ଜଣ ସବସ୍କ୍ରାଇବର ଭଉଣୀ ମାନେ। କଣ ଏମାନଙ୍କୁ ଚିହ୍ନି ପାରୁଛନ୍ତି ତ? ଛୋଟ ପିଲାଙ୍କର ଖେଳନା ଦୋକାନରେ ପହଞ୍ଚି ସାରିଲା ପରେ ମୋ ସଖୀର ତ ଏପଟେ ପିଲାଳିଆମି ଆରମ୍ଭ ହେଇଗଲାଣି ଆଉ। ଟାଟାର ଜେସିବି। ଯେତେ ସବୁ ଟାଟା ଟିସ୍କୋ କମ୍ପାନୀ ବାଲା, କଣ୍ଟାକ୍ଟ କର ଲାଇଫ୍ ଅଫ୍ ରୋଜା ଚ୍ୟାନେଲକୁ। ତାରପରେ ଜଣା ପଡ଼ିବ ଗାଡ଼ି କୋଉଠି। ମେଳାରେ ମତେ ନୂଆ ପ୍ରକାରର ଗୋଟେ ରବର ଦେଖିବାକୁ ମିଳିଲା, ତା ପୁଣି ପନିପରିବାରେ ତିଆରି। ପ୍ରଥମ ଥର ପାଇଁ ମୁଁ ଜଣେ ମାଙ୍କର ନା ଏମିତି ଶୁଣିବାକୁ ପାଇଲି। କିଣାକିଣିର ଶେଷ ଦୋକାନଟି ହଉଛି ଆମର ଏଇ ଚୁଡ଼ି ଦୋକାନ। ଆମର ଦି ଜଣ ସାହସ ସଖୀ ଯାଇଛନ୍ତି ରାମଦୋଳି ଖେଳିବାକୁ, ଆଉ ତାଙ୍କ ସାହସକୁ ଆଉ ଟିକେ ବଢିବା ପାଇଁ ଆମେ ଏପଟେ ତଳେ ଏନ୍ଜୟ କରୁଛୁ। ମତେ ଲାଗୁଛି ଏ ବର୍ଷ ମୋ ଜନ୍ମଦିନ ବୋଧେ ଆଉ ସରିବନି। ଜନ୍ମଦିନ ଗଲାଣି କେବେଠୁ, ହେଲେ ଏପର୍ଯ୍ୟନ୍ତ ବି ଉପହାର ଦେବା ସରୁନି। ଧନ୍ୟବାଦ ଜରିନ, ତୋର ଏଇ ସୁନ୍ଦର ଉପହାର ପାଇଁ।